ତେଣୁ ଇଏ ଯେଉଁ ହୋଆ ଚାଲିଛି ଏଗୁଡ଼ା ଖାଲି ପାଣିର ଗାର, ଏହାତି ପରିବର୍ତ୍ତନ ଦରକାର ତଳୁ ଉପର ପର୍ଯ୍ୟନ୍ତ। ପିସିସିକୁ ନେଇ ଯେଉଁ ସନ୍ଦେହ ଉପୁଜିଛି ସେ କ୍ଷଣକ ପାଇଁ ସୋନିଆ ଗାନ୍ଧୀ ତାଙ୍କର ରିପ୍ଲାଏଟି ପଠାଇ ଏଆଇସିସିରୁ କ'ଣ ପାଇଁ ଆମେ ପଞ୍ଚାୟତରେ ହାରିଛୁ, ଅର୍ବନରେ ହାରିଛୁ, କ'ଣ ପାଇଁ ଦୁର୍ବଳ ହୋଇଛି ଦଳ, ସବୁ ପ୍ରକାର ରିପୋର୍ଟିଂ ନେଇଯାଇଛନ୍ତି। ସେ ରିପୋର୍ଟିଂ ପାଇଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ମେଜରିଟି ମତ ଯାଇଛି ଯୁବ ସମାଜକୁ ଟିକେ ଆଗକୁ ଛାଡ଼ନ୍ତୁ, ଆପଣ ଆଉ ଟିକେ ଯୁବକମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେକ୍ରେଟେରୀ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ଷ୍ଟେଟ୍ଟାକୁ ଗୋଟେ ଚାରିଭାଗ କରିକିରି ପାଞ୍ଚ ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ, ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ ଏବଂ ମେମ୍ବରସିପ୍ ଯେମିତି ଠିକ୍ ରେଗୁଲାର ହେବ, ଲୋକ ମେମ୍ବର ହେବେ, ସେଲ୍ ହେବ, ଫର୍ମ ପୂରଣ ହେବ, ତାକୁ ଫଲୋଅପ୍ କରେ। ଦୁଇଟା ପାଇଁ ଦୁଇଟା ଟିମ୍ ଆସି ବୁଲୁଛି, ରିପୋର୍ଟ ନେଇସାରିଲାଣି। ତେଣୁ ଇଏ ଯେଉଁ ହୋଆ ଚାଲିଛି ଏଗୁଡ଼ା ଖାଲି ପାଣିର ଗାର, ଏହାତି ପରିବର୍ତ୍ତନ ଦରକାର ତଳୁ ଉପର ପର୍ଯ୍ୟନ୍ତ। ଖାଲି ପିସିସି ସଭାପତି ଚେଞ୍ଜ କରିଦେଲେ ସବୁ ହୋଇଯିବ ତା ନୁହେଁ, ତଳୁ ଉପର ପର୍ଯ୍ୟନ୍ତ ଯୁବ ସମାଜକୁ ବହୁତ ଯୁବକ ଯୁବତୀ ଏଥର ଶିକ୍ଷିତ ଆସିଛନ୍ତି, ତାଙ୍କୁ ଦାୟିତ୍ୱ ଦିଅ, ନୂଆ ମଡ଼େଲରେ ଚାଲୁ।